ସାର୍ କ'ଣ ସ୍କୁଲ ଛୁଆ ଉପାଡ଼ିବେ? ଏ ଛୁଆ ଉପାଡ଼ ସାର୍ କହିଲେ ବା ଉପାଡ଼। ନା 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 ଉପାଡ଼ ସାର୍ କହିଛନ୍ତି ଉପାଡ଼। ସାର୍ କ'ଣ ସ୍କୁଲ ଛୁଆଙ୍କୁ ନେଇ ଉପାଡ଼ିବେ? ହଁ ସେ ସ୍କୁଲ ଛୁଆଙ୍କୁ ନେଇ ଉପାଡ଼ିବେ? ଏ ଛୁଆ ଏଇଠି ଆସ ଏଇଠି ଆସ ତମେ ଏଇଠି ଆସ ଛୁଆ ଏଇଠି ଆସ ତମକୁ ସାର୍ କହିଲେ ଉପାଡ଼ିବା ପାଇଁ? ଏଇଠି ଆସ ଶୁଣ ଏଇଠି ଆସ ସାର୍ କ'ଣ କିଛି କୁହ ନା କ'ଣ କିଛି କ'ଣ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ଛୁଆଙ୍କୁ ନେଇକି ଛୁଆ କ୍ଲାସ୍ ନ କରିକି ଉପାଡ଼ିବେ? ହେଁ ସାର୍ ଟିକେ କୁହନ୍ତୁ ଛୁଆ ଉପାଡ଼ିବେ ନା କହୁନାହାନ୍ତି? ଛୁଆ ଉପାଡ଼ିବେ ମାନେ କ୍ଲାସ୍ ନ କରି ଛୁଆ ଉପାଡ଼ିବେ ଘାସ ଉପାଡ଼ିବେ ନା କ୍ଲାସ୍ ଟାଇମ୍ ସଫେଇ କରିବେ ଆପଣ ଘାସ ଉପାଡ଼ୁଥିଲେ ବା ଘାସ ଟିକେ ଉପାଡ଼ିଲେ କ'ଣ ଘୁଙ୍ଗୁର ଚାଟେ ହେଇଛି କ'ଣ ଉପାଡ଼ି ଦେଲେ ଇଏ ତାଙ୍କରି ପ୍ୟାଣ୍ଟ ସାର୍ଟ ଲାଗୁନି ସେ ଖେଳୁଛନ୍ତି ବା ହେଇଛି ତାଙ୍କରି ପ୍ୟାଣ୍ଟ ସାର୍ଟ ଲାଗୁନି ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆସୁନି ସ୍କୁଲ ପରିସର ସଫା କରିବା ପାଇଁ? ଆସୁଛି ଆଉ ତାହେଲେ ଛୁଆ କାହିଁ କରିବେ? ଆରେ ନା ଛୁଆ କାହିଁ କରିବେ? କି କଥା ଇଏ ଆପଣ କହୁନାହାନ୍ତି ନା ଆପଣ କୁହନ୍ତୁ ସାର୍ ଟିକେ ଶୁଣନ୍ତୁ ସାର୍ ପଳଉଛନ୍ତି କାହିଁକି? ସାର୍ ନା ସାର୍ ପଳଉଛନ୍ତି କାହିଁକି? ଏଇଟା କ'ଣ ହେଲା ଏଇଟା ଅସୁବିଧା କ'ଣ ଆପଣଙ୍କ ଅସୁବିଧା କ'ଣ ହେଉଛି? ଆପଣ ଭିଡ଼ିଓ କଲେ ଅସୁବିଧା କ'ଣ ହେଉଛି? ସାର୍ ଆପଣ ଜଣେ ଶିକ୍ଷକ ଏମିତି କ'ଣ ବିହେଭ୍ କରୁଛନ୍ତି? ଆପଣ ଉପାଡ଼ିଲେ କ'ଣ ହେଇଗଲା? ଆପଣ ଉପାଡ଼ିଲେ କ'ଣ ହେଇଗଲା? ଆପଣ ଗଭର୍ଣ୍ଣମେଣ୍ଟରୁ ପଇସା ଆସୁନି କି? କୋଉ କମିଟି ସେଟା ଆପଣ ଉପରେ ଆପଣ କମିଟି ଆସୁନି ସେଟା ଆପଣଙ୍କୁ ଯିବେ ନା ଛୁଆ ଉପାଡ଼ିବେ କି? ଇଏ ବର୍ଷା ହେଉଛି ଛୁଆ ଉପାଡ଼ିବେ?